ଦୀର୍ଘ 12 ବର୍ଷ ପରେ ଗୁରୁ କର୍କଟ ରାଶିରେ ଉଚ୍ଚସ୍ଥ ହେବାକୁ ଯାଉଛନ୍ତି। ବୃହସ୍ପତି ଆପଣଙ୍କର ଦ୍ୱିତୀୟ ଭାବରୁ ତୃତୀୟ ଭାବକୁ ଚଳନ କରିବାକୁ ଯାଉଛନ୍ତି। ତେବେ ଜ୍ୟୋତିଷ ଶାସ୍ତ୍ର ମତରେ ବୃହସ୍ପତିଙ୍କର ତୃତୀୟ ଭାବରେ ଗୋଚରକୁ ବହୁତ ଶୁଭ ବୋଲି ମାନାଯାଇଥାଏ। ତେବେ ଦୀର୍ଘ 12 ବର୍ଷ ପରେ ଗୁରୁ ଆପଣଙ୍କର ତୃତୀୟ ଭାବରେ ଗୋଚର କରିବାକୁ ଯାଉଛନ୍ତି ଏବଂ ସମସ୍ତ ଗ୍ରହମାନଙ୍କର ରାଜା ସୂର୍ଯ୍ୟଦେବ ଆପଣଙ୍କର ପଞ୍ଚମ ଭାବରୁ ବାହାରି ଆପଣଙ୍କର ଷଷ୍ଠ ଭାବରେ ଗୋଚର କରିବାକୁ ଯାଉଛନ୍ତି। ବୁଧ ଏବଂ ମଙ୍ଗଳ ଆପଣଙ୍କର ସପ୍ତମ ଭାବକୁ ଚଳନ କରିବେ ଏବଂ ନ୍ୟାୟର ଦେବତା ଶନିଦେବ ଆପଣଙ୍କର ଦଶମ ଭାବରେ ଚଳନ କରିବେ ଏବଂ ଶୁକ୍ର, ଯିଏକି ଆପଣଙ୍କ ରାଶିର ଅଧିପତି ଅଟନ୍ତି, ଶୁକ୍ର ଆପଣଙ୍କର ପଞ୍ଚମ ଭାବକୁ ଚଳନ କରିବେ, ଯାହାକି ଆପଣଙ୍କ ପାଇଁ ଅଧିକ ଶୁଭ ଫଳ ପ୍ରଦାନ କରିବ। ତ ବନ୍ଧୁମାନେ, ଏହି ଦୀପାବଳି ପର୍ବ ଠାରୁ ଆପଣଙ୍କ ଜୀବନରେ କିଛି ବଡ ହେବାକୁ ଯାଉଛି। ଆପଣଙ୍କୁ 5 ଗୋଟି ଖୁସି ଖବର ମିଳିବାକୁ ଯାଉଛି। ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ସମସ୍ୟା ଗୁଡ଼ିକର ଅନ୍ତ ହେବାକୁ ଯାଉଛି। ପୁନର୍ବାର ଏହି ଦୀପାବଳି ପର୍ବ ଠାରୁ ଆପଣଙ୍କ ଜୀବନକୁ ଖୁସି ଫେରିବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା ଏହି ପବିତ୍ର ଦୀପାବଳି ପର୍ବ ଠାରୁ ଆପଣଙ୍କ ଜୀବନରେ କଣ ସବୁ ବଡ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଏହା ପୂର୍ବରୁ ଯଦି ଆପଣଙ୍କର ମଧ୍ୟ ବୃଷ ରାଶି ହୋଇଥାଏ, ତ ଭିଡିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ ଏବଂ କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିବେ। ବନ୍ଧୁମାନେ, ଯେମିତି ହିଁ 18 ଅକ୍ଟୋବର ଆସିବ ଏବଂ ଦେବଗୁରୁ ବୃହସ୍ପତି ନିଜର ରାଶି ପରିବର୍ତ୍ତନ କରିବେ, ଗୁରୁ ଯେମିତି ହିଁ ଆପଣଙ୍କର ତୃତୀୟ ଭାବକୁ ପ୍ରବେଶ କରିବେ, ତ ଆପଣଙ୍କ ଜୀବନରେ 5 ଗୋଟି ବଡ ଘଟଣା ଘଟିବାକୁ ଯାଉଛି। ବନ୍ଧୁମାନେ, ପୂର୍ବରୁ ଆପଣଙ୍କର ବହୁତ ଅଧିକ ଧନଜନିତ ସମସ୍ୟା ଦେଖାଦେଉଥିଲା। ବେଳେ ବେଳେ ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଖରାପ ରହୁଥିଲା। ଆପଣ ଋଣ ନେଇଥିଲେ କିନ୍ତୁ ଋଣ ଶୁଝି ପାରୁନଥିଲେ। ଋଣ କରଜର ଭାର ଆପଣଙ୍କ ଉପରେ ବଢି ଯାଇଥିଲା। ଘର ପରିବାରରେ ଖୁସିର ବାତାବରଣ ନଥିଲା। ଶିକ୍ଷା କ୍ଷେତ୍ରରେ ସମସ୍ୟା ଦେଖାଦେଉଥିଲା। ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ମାତ୍ରାରେ ସାଥ ଦେଉନଥିଲା। ଆପଣ ଯେଉଁ ବି କାର୍ଯ୍ୟରେ ହାତ ଦେଉଥିଲେ, ସେଥିରେ ଆପଣଙ୍କୁ ବିଫଳତା ମିଳୁଥିଲା। ସମାଜରେ ଆପଣଙ୍କର ମାନ ସମ୍ମାନ କମ ହୋଇଯାଇଥିଲା। ଆପଣଙ୍କର ଯୋଗ୍ୟତା ଥିଲେ ମଧ୍ୟ ଏବଂ ଆପଣଙ୍କର ଚେଷ୍ଟା ପରେ ମଧ୍ୟ ଆପଣଙ୍କୁ ଚାକିରିଟିଏ ପ୍ରାପ୍ତି ହୋଇପାରୁନଥିଲା। ସନ୍ତାନ ସନ୍ତତି ପାଇଁ ଆପଣ ଚିନ୍ତିତ ଥିଲେ। ବ୍ୟାପାର ବାଣିଜ୍ୟରେ ଆପଣଙ୍କୁ କ୍ଷତିର ସାମ୍ନା କରିବାକୁ ପଡୁଥିଲା। ପ୍ରେମ ଜୀବନରେ ମଧ୍ୟ ସମସ୍ୟା ଦେଖାଦେଉଥିଲା। ତେବେ ଏଭଳି ଯାହା ବି ସମସ୍ୟା ଆପଣଙ୍କ ଜୀବନରେ ଚାଲୁଥିଲା, ତାହା ଏବେ ଦୂର ହେବାକୁ ଯାଉଛି। ଯେମିତି ହିଁ 18 ଅକ୍ଟୋବରକୁ ଗୁରୁ ଆପଣଙ୍କର ତୃତୀୟ ଭାବକୁ ପ୍ରବେଶ କରିବେ ଏବଂ ଗୁରୁଙ୍କର ସିଧାସଳଖ ଦୃଷ୍ଟି ଆପଣଙ୍କର ଭାଗ୍ୟ ଭାବ ଉପରେ ପଡ଼ିବ, ଆପଣ ନିଜେ ଲକ୍ଷ୍ୟ କରିବେ ଯେ ଆପଣଙ୍କ ଭାଗ୍ୟରେ ଏକ ବଡ ପରିବର୍ତ୍ତନ ହେବ। ଧୀରେ ଧୀରେ ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବାକୁ ଆରମ୍ଭ କରିବ। ଆପଣ ଯେଉଁ ବି କାର୍ଯ୍ୟରେ ହାତ ଦେବେ, ସେଥିରେ ଆପଣଙ୍କୁ ସଫଳତା ମିଳିବ। କମ ପରିଶ୍ରମରେ ଆପଣଙ୍କୁ ଅଧିକ ସଫଳତା ପ୍ରାପ୍ତି ହେବ। ପୈତୃକ ସମ୍ପତ୍ତିରୁ ଆପଣଙ୍କୁ ଲାଭ ପ୍ରାପ୍ତି ହେବ। ଆପଣଙ୍କୁ ପୂର୍ଣ୍ଣ ମାତ୍ରାରେ ଆପଣଙ୍କ ଭାଗ୍ୟର ସାଥ ମିଳିବ। ଆପଣ କିଛି ବଡ କାର୍ଯ୍ୟର ଆରମ୍ଭ କରିବା ସହିତ ବଡ ଇନଭେଷ୍ଟମେଣ୍ଟ କରି ବଡ ଧନ ଲାଭ ମଧ୍ୟ କରିପାରିବେ। ଏହି ଦୀପାବଳି ପରେ ଆପଣଙ୍କ ଗୃହରେ କିଛି ଶୁଭ ମାଙ୍ଗଳିକ କାର୍ଯ୍ୟର ଆୟୋଜନ ହୋଇପାରେ। ଆପଣ କୌଣସି ଧାର୍ମିକ ସ୍ଥାନକୁ ଯାତ୍ରା କରିପାରନ୍ତି। ଦୂର ସ୍ଥାନକୁ ଆପଣ ଯାତ୍ରା କରିପାରନ୍ତି। ଏହି ସମୟରେ ଆପଣଙ୍କର ମନ ଧର୍ମ ଆଡକୁ ଅଗ୍ରସର ହୋଇପାରେ, କାରଣ ଗୁରୁ ହେଉଛନ୍ତି ଧର୍ମର କାରକ ଗ୍ରହ। ଧର୍ମର କାରକ ଗ୍ରହ ହୋଇ ଗୁରୁ ଧର୍ମ ସ୍ଥାନକୁ ହିଁ ଦେଖୁଛନ୍ତି, ତ ନିଶ୍ଚିତ ଭାବରେ ଆପଣଙ୍କର ମନ ଧର୍ମ ଆଡକୁ ଅଗ୍ରସର ହେବ। ଧାର୍ମିକ କାର୍ଯ୍ୟକଳାପରେ ଆପଣ ଯୋଗଦାନ କରିବେ। ଏହାପରେ ଗୁରୁଙ୍କର ପଞ୍ଚମ ଦୃଷ୍ଟି ଆପଣଙ୍କର ସପ୍ତମ ଭାବ ଉପରେ ରହୁଛି। ସପ୍ତମ ଭାବଟି ହୋଇଥାଏ ଆପଣଙ୍କର ବୈବାହିକ ଜୀବନର ଭାବ, ଆପଣଙ୍କ ଜୀବନ ସାଥୀର ଭାବ ଏବଂ ବିଜନେସର ଭାବ। ଯେଉଁମାନେ ବିଜନେସ କରୁଛନ୍ତି, ସେମାନେ ନିଜର ବିଜନେସରେ ବହୁତ ଅଧିକ ଉନ୍ନତି ଏବଂ ପ୍ରଗତି କରିବେ। ଆପଣ ଯଦି ଚାହିଁବେ, ତ ଆପଣ କିଛି ନୂଆ ବିଜନେସ ମଧ୍ୟ ଷ୍ଟାର୍ଟ କରିପାରନ୍ତି। ବିଜନେସକୁ ନେଇକି ଆପଣଙ୍କ ମନରେ ନୂଆ ନୂଆ ଆଇଡିଆ ଆସିବ। ଆପଣ କିଛି ପାର୍ଟନରସିପ ବିଜନେସ ଷ୍ଟାର୍ଟ କରିପାରନ୍ତି। ଆପଣ ଦେଖିବେ ଯେ ଆକସ୍ମିକ ଭାବରେ ଆପଣଙ୍କର ଡେଲି ଇନକମ ବଢିବାକୁ ଲାଗିବ। ଆପଣଙ୍କର ଫାଇନାନ୍ସିଆଲ ଗ୍ରୋଥ ହେବ। ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବଢିବ। ଏହି ସମୟରେ ଆପଣ ଟଙ୍କା କିଛି ସଞ୍ଚୟ କରିପାରନ୍ତି। ଆପଣଙ୍କର ଯାହା ବି କିଛି ଆର୍ଥିକ ସମସ୍ୟା ରହିଥିଲା, ସେସବୁ ଦୂର ହୋଇଯିବ, କାରଣ ଗୁରୁଙ୍କର ନବମ ଦୃଷ୍ଟି ଆପଣଙ୍କର ଏକାଦଶ ଭାବ ଉପରେ ରହୁଛି, ଯାହାକି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଅଟେ। ଏକାଦଶ ଭାବଟି ହୋଇଥାଏ ଲାଭର ଭାବ, ଇଚ୍ଛା ପୂର୍ତ୍ତିର ଭାବ, ବଡ ଭାଇ ଭଉଣୀଙ୍କର ଭାବ। ତ ଦୀର୍ଘ ଦିନ ଧରି ଆପଣଙ୍କର ଯଦି କୌଣସି ମନସ୍କାମନା ଥିଲା, କୌଣସି ଇଚ୍ଛା ଥିଲା, ତ ଖୁବ୍ ଶୀଘ୍ର ତାହା ପୂର୍ଣ୍ଣ ହେବାକୁ ଯାଉଛି। ଯେଉଁମାନେ ସେୟାର ମାର୍କେଟ, ଷ୍ଟକ୍ ମାର୍କେଟ ଏବଂ ଟ୍ରେଡିଂରେ କାମ କରୁଛନ୍ତି, ସେମାନଙ୍କୁ ଆକସ୍ମିକ ଧନ ପ୍ରାପ୍ତି ହେବାର ମଧ୍ୟ ଯୋଗ ବନୁଛି। ଗୁରୁଙ୍କର ଆପଣଙ୍କର ଲାଭ ସ୍ଥାନକୁ ଦୃଷ୍ଟି ଦେବାର ଅର୍ଥ ହେଉଛି ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଲାଭ ହିଁ ଲାଭ ପ୍ରାପ୍ତି ହେବ। କୌଣସି ଗୁପ୍ତ ସ୍ରୋତରୁ ଆପଣଙ୍କୁ ଧନ ମଧ୍ୟ ପ୍ରାପ୍ତି ହୋଇପାରେ। ଆପଣ ଯଦି ବିଜନେସ୍ କରୁଛନ୍ତି, ତ ବିଜନେସରେ ଆପଣ ପ୍ରଫିଟ ଦେଖିବାକୁ ପାଇବେ ଏବଂ ଯଦି ଆପଣ ଚାକିରି କରୁଛନ୍ତି, ଆପଣଙ୍କୁ ଚାକିରି କ୍ଷେତ୍ରରେ ପ୍ରମୋସନ ମିଳିବ, ଆପଣଙ୍କର ଦରମାରେ ବୃଦ୍ଧି ହେବ। ବଡ ଭାଇ ଭଉଣୀମାନଙ୍କର ସପୋର୍ଟ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ପୂର୍ବ ଅପେକ୍ଷା ଆପଣ ଦେଖିବେ ଯେ ଆପଣଙ୍କର ଆୟରେ ବୃଦ୍ଧି ହେବାକୁ ଲାଗିବ। ବ୍ୟୟ ଅପେକ୍ଷା ଆପଣଙ୍କର ଆୟ ଅଧିକ ରହିବ। ଆପଣଙ୍କର ଅଟକି ରହିଥିବା ପ୍ରତ୍ୟେକ କାର୍ଯ୍ୟ ପୁଣି ଥରେ ଆଗକୁ ବଢିବ। ଯଦି ଆପଣ କାହାକୁ କିଛି ଟଙ୍କା ଉଧାରରେ ଦେଇଥିଲେ, କିନ୍ତୁ ସେହି ଟଙ୍କା ଆପଣଙ୍କୁ ଫେରସ୍ତ ମିଳିପାରୁନଥିଲା, ତ ଏହି ସମୟରେ ଆପଣଙ୍କୁ ସମସ୍ତ ଟଙ୍କା ଫେରସ୍ତ ମିଳିପାରେ। ବନ୍ଧୁମାନେ, ତୃତୀୟ ଭାବଟି ହୋଇଥାଏ ସାହସ ଏବଂ ପରାକ୍ରମର ଭାବ। ତ ଗୁରୁ ଆପଣଙ୍କର ତୃତୀୟ ଭାବରେ ରହି ଆପଣଙ୍କର ସାହସ ଏବଂ ପରାକ୍ରମକୁ ବୃଦ୍ଧି କରାଇବେ। ଏହି ସମୟରେ ଆପଣଙ୍କର ସାହସ ଏବଂ ପରାକ୍ରମ ବଢିବ, ଯାହା ଫଳରେ ଆପଣ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ହାସଲ କରିପାରିବେ। ଯେଉଁମାନେ ଅନଲାଇନରେ କାମ କରୁଛନ୍ତି, ଡିଜିଟାଲ ମାର୍କେଟିଂର କାମ କରୁଛନ୍ତି, ଫାଇନାନ୍ସ କ୍ଷେତ୍ରରେ ଅଛନ୍ତି, କାଉନସିଲିଂର କାମ କରୁଛନ୍ତି, ଟ୍ରାଭେଲ ଆଣ୍ଡ ଟୁରରେ ଅଛନ୍ତି, ଟିଚରସିପର କାମ କରୁଛନ୍ତି, ତ ଏହିସବୁ କ୍ଷେତ୍ରରେ କାମ କରୁଥିବା ବ୍ୟକ୍ତିମାନଙ୍କୁ ବହୁତ ଅଧିକ ସଫଳତା ପ୍ରାପ୍ତି ହେବ। ଏହି ସମୟରେ ଆପଣ ବହୁତ ଅଧିକ ଛୋଟ ମୋଟ ଯାତ୍ରା ମଧ୍ୟ କରିପାରନ୍ତି। ଏହା ବ୍ୟତୀତ ଶନିଦେବ, ଯିଏକି ଆପଣଙ୍କ ପାଇଁ ସବୁଠାରୁ ଅଧିକ ଯୋଗକାରକ ଗ୍ରହ ଅଟନ୍ତି, ବର୍ତ୍ତମାନ ଶନିଦେବ ଆପଣଙ୍କର ଦଶମ ଭାବରେ ଚଳନ କରୁଛନ୍ତି। ଦଶମ ଭାବଟି ହୋଇଥାଏ ଆପଣଙ୍କର କ୍ୟାରିୟରର ଭାବ। ତ କ୍ୟାରିୟରରେ ଆପଣ ବହୁତ ଅଧିକ ଉନ୍ନତି ଏବଂ ପ୍ରଗତି କରିବେ। ଯେଉଁମାନେ ପ୍ରମୋସନର ଅପେକ୍ଷାରେ ଥିଲେ, ସେମାନଙ୍କୁ ଆକସ୍ମିକ ପ୍ରମୋସନ ମିଳିବାର ମଧ୍ୟ ଯୋଗ ବନୁଛି। ଆପଣଙ୍କୁ କୌଣସି ଏମଏମସି କମ୍ପାନୀରୁ ଜବ୍ ଅଫର ମଧ୍ୟ ଆସିପାରେ। ସବୁଠାରୁ ବଡ କଥା ହେଉଛି ଯେ ଯେଉଁମାନେ ବେରୋଜଗାର ଅଟନ୍ତି, ଯେଉଁମାନଙ୍କ ପାଖରେ କୌଣସି ରୋଜଗାର ନାହିଁ, ସେମାନଙ୍କୁ ନୂତନ ଚାକିରି ମିଳିବାର ମଧ୍ୟ ବହୁତ ଅଧିକ ସମ୍ଭାବନା ରହୁଛି, କାରଣ ଗୁରୁଙ୍କର ଦୃଷ୍ଟି ଆପଣଙ୍କର ନବମ ଏବଂ ଏକାଦଶ ଭାବ ଉପରେ ରହୁଛି, ଯାହା ଫଳରେ ଆପଣଙ୍କୁ ଚାକିରି ମିଳିବାର ଅଧିକ ସମ୍ଭାବନା ସୃଷ୍ଟି ହେଉଛି। ଉପର ଅଫିସରଙ୍କର ସପୋର୍ଟ ଆପଣଙ୍କୁ ପ୍ରାପ୍ତି ହେବ। କର୍ମକ୍ଷେତ୍ରରେ ଆପଣଙ୍କୁ ସମ୍ମାନିତ କରାଯାଇପାରେ। ଆପଣଙ୍କର ଲୋକ ସମ୍ପର୍କ ବଢିବ। ସମାଜରେ ଆପଣଙ୍କର ମାନ ସମ୍ମାନ ବଢିବ। ଏହି ସମୟରେ ଆପଣଙ୍କ ପାଖକୁ ନୂଆ ନୂଆ କାମ ଆସିପାରେ ଏବଂ ଆପଣ ସମସ୍ତ ଟାର୍ଗେଟକୁ ଆଚିଭ୍ କରିବାରେ ସକ୍ସେସ୍ ହେବେ। ଶୁକ୍ର, ଯିଏକି ଆପଣଙ୍କର ରାଶ୍ୟାଧିପତି ଅଟନ୍ତି, ଶୁକ୍ର ଆପଣଙ୍କର ପଞ୍ଚମ ଭାବରେ ଚଳନ କରୁଛନ୍ତି ଏବଂ ଲକ୍ଷ୍ମୀ ନାରାୟଣ ରାଜଯୋଗର ନିର୍ମାଣ କରୁଛନ୍ତି। ଶୁକ୍ରଙ୍କର ଆପଣଙ୍କର ପଞ୍ଚମ ଭାବରେ ଗୋଚରକୁ ବହୁତ ଶୁଭ ମାନାଯାଇଥାଏ। ପଞ୍ଚମ ଭାବଟି ହେଉଛି ଶିକ୍ଷାର ଭାବ, ପ୍ରେମ ଜୀବନର ଭାବ ଏବଂ ସନ୍ତାନର ଭାବ। ତ ଆପଣଙ୍କୁ ଆପଣଙ୍କର ପ୍ରେମ ଜୀବନରେ ସଫଳତା ପ୍ରାପ୍ତି ହେବ। ଆପଣଙ୍କର ପ୍ରେମ ଜୀବନରେ ଯଦି କିଛି ସମସ୍ୟା ଚାଲିଥିଲା କିମ୍ବା ଆପଣଙ୍କ ମଧ୍ୟରେ ଯଦି କଥାବାର୍ତ୍ତା ବନ୍ଦ ହୋଇଯାଇଥିଲା, ବ୍ରେକଅପ୍ ଆଦି ହୋଇଯାଇଥିଲା, ତ ପୁନର୍ବାର ଆପଣଙ୍କ ମଧ୍ୟରେ କଥାବାର୍ତ୍ତା ହୋଇପାରେ। ପ୍ୟାଚଅପ୍ ହେବାର ଯୋଗ ବନୁଛି। ଯେଉଁମାନେ ସିଙ୍ଗିଲ ଅଛନ୍ତି, ସେମାନଙ୍କୁ ନୂତନ ପାର୍ଟନର ମିଳିପାରନ୍ତି। ଯେଉଁ ପିଲାମାନଙ୍କର ବିବାହ ବୟସ ହୋଇଯାଇଛି, ସେମାନଙ୍କ ଘରକୁ ନୂତନ ପ୍ରସ୍ତାବ ମାନ ଆସିପାରେ, କାରଣ ଗୁରୁଙ୍କର ଦୃଷ୍ଟି ଆପଣଙ୍କର ସପ୍ତମ ଭାବ ଉପରକୁ ରହୁଛି। ତ ଗୃହକୁ ବିବାହ ପ୍ରସ୍ତାବ ନିଶ୍ଚିତ ଭାବରେ ଆସିବ। ଆପଣଙ୍କର ବିବାହ ମଧ୍ୟ ଫାଇନାଲ ହୋଇଯିବ। ଯେଉଁ ଦମ୍ପତିମାନେ ସନ୍ତାନ ସୁଖର କାମନା କରୁଥିଲେ, ସେମାନଙ୍କୁ ସନ୍ତାନ ସୁଖ ମଧ୍ୟ ପ୍ରାପ୍ତି ହେବ। ଯଦି ଆପଣଙ୍କର ସନ୍ତାନ ଅଛନ୍ତି, ତ ଆପଣଙ୍କୁ ସନ୍ତାନଙ୍କ ତରଫରୁ କିଛି ଖୁସି ଖବର ପ୍ରାପ୍ତି ହୋଇପାରେ। ଆପଣ ଆପଣଙ୍କର ସନ୍ତାନମାନଙ୍କ ପାଇଁ ସମାଜରେ ପ୍ରଶଂସିତ ହେବେ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ସେମାନେ ନିଜର ଶିକ୍ଷା କ୍ଷେତ୍ରରେ ବହୁତ ଅଧିକ ଉନ୍ନତି ଏବଂ ପ୍ରଗତି କରିବେ। ଆପଣ ଉଚ୍ଚ ଶିକ୍ଷା ପାଇଁ ବାହାରକୁ ଯାଇପାରନ୍ତି। କୌଣସି ନୂତନ ସ୍ଥାନରେ ଆପଣ ଆଡମିସନ ନେଇପାରନ୍ତି। ଆପଣଙ୍କର ଶିକ୍ଷା କ୍ଷେତ୍ରରେ କିଛି ନା କିଛି ବଡ଼ ପରିବର୍ତ୍ତନ ନିଶ୍ଚିତ ଭାବରେ ହେବ। ଏହି ଦୀପାବଳି ପରେ ଯଦି ଆପଣଙ୍କର କିଛି ଏକ୍ଜାମ ଅଛି, ତେବେ ସେଥିରେ ଆପଣ ଉତ୍ତୀର୍ଣ୍ଣ ହେବେ। ଯଦି ଆପଣଙ୍କର ସ୍ୱାସ୍ଥ୍ୟରେ ପୂର୍ବରୁ କିଛି ସମସ୍ୟା ଥିଲା, ତ ତାହା ମଧ୍ୟ ଦୂର ହୋଇଯିବ। ଆପଣ ନିଜକୁ ସ୍ୱାସ୍ଥ୍ୟବାନ ଅନୁଭବ କରିବେ। ଯେଉଁମାନେ ବିଦେଶ ଯିବାକୁ ଚାହୁଁଥିଲେ, ସେମାନଙ୍କର ସେହି ଇଚ୍ଛା ମଧ୍ୟ ପୂର୍ଣ୍ଣ ହେବ। ଯଦି ଆପଣ ଋଣ କରଜର ମାୟାଜାଲରେ ଫସି ରହିଥିଲେ, ତ ସମସ୍ତ ଋଣ କରଜରୁ ଆପଣଙ୍କୁ ମୁକ୍ତି ମିଳିଯିବ। ତେବେ ମୋଟାମୋଟି ଦେଖିବାକୁ ଗଲେ ଗୁରୁଙ୍କର ଏହି ଚଳନ ଦୀପାବଳି ପରଠାରୁ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କୁ ଲାଭବାନ କରାଇବାକୁ ଯାଉଛି। ତେବେ ଅଧିକ ଶୁଭ ଫଳ ପ୍ରାପ୍ତି କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ଶୁକ୍ରଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ। ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଆପଣ ହନୁମାନ ଚାଳିଶାର ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ଉଦିତ ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ଅଧିକ ମାତ୍ରାରେ ଶୁଭ ଫଳ ପ୍ରାପ୍ତି ହେବ। ତ ବନ୍ଧୁମାନେ, ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା।